ତ ଭାଇ, ମୁଁ କିସ ଶୁଣିଲି? ହେଲେ କ'ଣ ଗୋଟେ ମନୋଜ ମିଶ୍ର, ମନୋଜ ମିଶ୍ର ଆଇକିରି ମାର୍କେଟରେ ଖେଳ କରି ଯାଉଛନ୍ତି। ସେ କିଅଣ ମେଟ୍ରୋ ହେଲା, ଏ ଯୋଉ ସେଇଠି ହେଲା, ମୁଁ ଶୁଣିଲି ହେଲା। ମୁଁ ମୋବାଇଲ 4 ଦିନ ହେଲା ଧରିବା ନାହିଁ, ହେଲା କି। ମୁଁ ଆଜି ମୋବାଇଲଟା ଧରିଲି, ଦେଖିଲି। ମତେ ପିଲାମାନେ କହିଥିଲି, ବିଶ୍ୱାସ ହେବାର ନାହିଁ। ଲୋକମାନେ କହିଲେ, ତାପରେ ମୋବାଇଲଟା ଧରିଲି। ଆଉ ମୋବାଇଲ ମୁଁ ଜାଣିଛୁ ଛାଡ଼ି ଦେଇଛି। ମୋବାଇଲଟା ଧରିଲି, ଦେଖିଲି, ମନୋଜ ମିଶ୍ରର ଆସିଲା ଭିଡ଼ିଓଟା। କିନ୍ତୁ କହୁଛି ଦେଖୁନ, ମୋ ମୁଣ୍ଡ ପୁରା ଫିଦା ପଡ଼ିଯାଉଛି, ଦେଖ। ମନୋଜ ବାବୁ ମାନେ ଦେଖ କେମିତି ହଉଛେ। ତାପରେ ଜାଣିଛ, ଆମେ ହଉଛି ସୋସିଆଲ ମିଡିଆ କ୍ରିଏଟର। ତ ମୁଁ କହିଦେଲି ସୁରଜ, ସୁରଜ ମୋ ପାଖେ ନମ୍ବର ଅଛି, ତାର ମୋର ଭଲ କଣ୍ଟାକ୍ଟ ଅଛି, ହେଲା କି। ତମେ ତାର ମୋର ଟିକେ ଭିତରେ ସମ୍ପର୍କ ଅଛି, ତମେ ଜାଣିନି, ହେଲା କି। ମୁଁ ତାକୁ କଲ୍ କରିଦେଲି। ମୁଁ କହିଲି, "ସୁରଜ, କଣ ଟିକେ ଏମିତି ହଉଛି, ତାକୁ ଟିକେ ବୁଝ ଏ।" ତାପରେ ସେ କହିଲେ, ଦେଖ, ଆକାରେ ପୁରା ଶୋଧି ନେଲା ହେ, ଦେଖ। ଛି ଛି ଛି, ଏଗୁଡ଼ାକ ଅତି କଦର୍ଯ୍ୟ ପରିସ୍ଥିତି। ଲେଖିଥିଲେ ରାଣ୍ଡି କଣ? ସେ ରାଣ୍ଡି ପିଓର ଓଡ଼ିଆ ଘାଣ୍ଟି ଭାଷା। ନାଇଁ ନାଇଁ, ମୁଁ କିଛି ବୁଝିପାରିନି। ମାନେ ମନୋଜ ମିଶ୍ର କଣ ଏମିତି ହଉଛି, ମୁଁ ବୁଝିପାରିନି। ମାନେ ସେ କଣ, ତାକୁ ପଇସା ଟୋଟାଲ ମିଳୁନି, ହେଲା କି। ମୁଁ କହିଦଉଛି ଖୁଲାମ ଖୁଲା, ତାର ଇନକମ୍ ସୋର୍ସ ସବୁ କିଛି କହୁଛି, ହେଲା ନା। କାହାକୁ କିଛି କହିବନି, ମୁଁ ତମକୁ ପର୍ସନାଲି କହି ହେଲା। ତାର ହଉଛି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଏକା ସେ ଟ୍ରାଏଲ ସବୁ କରୁଛି। ଏବେ ଦେଖ, ଫିଲ୍ମ ମିଲିମି ଟୋଟାଲ କିଏ ତାକୁ ନଉନି, ହେଲା କି। କିଏ ନ କଣ ନ ତା ପାଖରେ କଣ ଟ୍ୟାଲେଣ୍ଟ ଅଛି? ସେ ତ ମାନେ ଟିଭି ଚ୍ୟାନେଲରେ ପଇଲା ବାକି ହେଲୋ ହାଇ ଫାଇ ଇଣ୍ଡିଆ ସବୁ ହେଲା। କିଏ ନ ପାଇଁ କହିଲ? ତମେ ନ ନା ମୁଁ ନେଇ, ମୁଁ ନେଇନି, ଭୁଲ ସୁଦ୍ଧା ନାହିଁ। ସେ କହିବ, "ଭାଇ, ତମ ୟୁଟ୍ୟୁବ ଚ୍ୟାନେଲରେ ମୁଁ ତମ ସାଇଡ୍ ରହିବ।" ମୁଁ ମନା କରିଦେବି, ମୁଁ ନବାର ନାହିଁ। କଣ ପାଇଁ ନେଇ? कुछ भी दरकार नहीं है लेने के लिए। ଇଂଲିଶ, ସରି, ହିନ୍ଦୀ କହିଦେଲି, ମାନେ ଓଡ଼ିଆରେ କହି କିଛି ଦରକାର ନାହିଁ ଭାଇ ତାକୁ ଆଣିବାକୁ। ମୁଁ ଦେଖିଲା ଫ୍ରଣ୍ଟରେ ଅଛି, ତାକୁ କଣ ଆଣି କିଛି ଦରକାର କଣ? ତମେ ନିଅ ନା ତମେ ନବନି, ଯାହା କହୁଛ କର, ସେ କଥା ନା। ମୁଁ ନେଇନି, ହେଲା କି। ତମେ କହିଲେ ହେଲେ ମୁଁ ନେଇନି। ଭିଡ଼ିଓକୁ ନୂଆ ନୂଆ ଆସିଛ, ତାହେଲେ ଲାଇକ୍ ଫାଇକ୍ କେତେ କିଏ ଅଛି, ଦବେଇ ଦବେଇ ସବସ୍କ୍ରାଇବଟା କରିଦିଅ। ଆଉ ଯୋଉ ନୂଆ ନୂଆ ଭିଡ଼ିଓ ଯାଇବ, ଦେଖିଦିଅ ଫ୍ରଣ୍ଟରେ ହେଲା ନା ୟୁଟ୍ୟୁବରେ। ତ ବାଏ। ଆଉ ଗୋଟେ ମଜା କଥାଟା ଅଛି ବା, ଆଉ ଗୋଟେ ମଜା କଥାଟା ଅଛି ବା। ଲାଷ୍ଟକୁ କଣ ହେଲା ଜାଣିଛ ନା? ଯେ ସୁରଜ ତାର ବାଇଟ୍ ଦେଲା, ନ୍ୟୁଜ୍ ତା ବିଷୟରେ କହିଲା, ମନୋଜ ମିଶ୍ର ତାକୁ କଲ୍ କଲା, "ଭାଇ, ହ୍ୟାଲୋ, ନମସ୍ତେ, ମୋ ବିଷୟରେ ଆଉ କିଛି କୁହ ନୁହେଁ, ମୁଁ ଫାଶୀ ହେଇଛି।" ଏ ମନୋଜ ମିଶ୍ର କାଲି ଫୋନ କରିଥିଲେ ମୋତେ। ଆଜ୍ଞା, ମୁଁ ସେମିତି ଫକୀର ମୋହନ ସେନାପତି କହିନି। ନିନ୍ଦା ହେଇଗଲା। ତାପରେ ପୁରା ସୁଧାରି ଗଲା ଲାଗେ। ଆଉ ସୁରଜା କହିଲେ, ଆଉ କହିଲାନି ସୁରଜା। ମୁଁ ତାପରେ ଆଜି କହିଲି, ମୁଁ କହିଲି, "ଆଉ ଥରେ କୁହ ତମେ, ତମେ ଡରନ।" ସୁରଜା ଡରିଗଲେ। ହଁ, ତା ପୁଅ ଏଡ଼େ ଏଡ଼େ ଏମଲ ଅଛନ୍ତି, ଡରିଗଲେ। ମୁଁ ତା ମନା କଲି, ମୁଁ କହିଲି, "ତମେ ଡରନ, ତମେ ଅଛ।"